আজি শনিবার মা পূজা তোহর পূজা জাଣିনি ପୂଜିବି କେଉଁ ପ୍ରକାର ତୋ ପାଦ ପୂଜିବି ବୋଲି କରିଛି ଆଶା ତୁହି ସିନା ମା ମୋର ସାହା ଭରସା ଜାଣିନି ପୂଜା ଅର୍ଚ୍ଚନା ବିଧି ବିଧାନ କିପରି ମା ମୁଁ ତତେ କରିବି ଧ୍ୟାନ ତୋ ମାୟା ଜାଲ ଘେରାଇ ରଖିଛି ମୋତେ ଉଦ୍ଧାର କରିବୁ ବୋଲି ଡାକିଲି ତୋତେ ଜୟ ମା ମହାମାଇ ତୁ ତ ମହାନ ଆଉ କିଏ ଅଛି ମା ତୋ ସମାନ ପହଡ଼ ଭାଙ୍ଗ ମା ପାହିଲା ରାତି ପୂଜା ସ୍ଥାନେ ବିଜେ ହୁଅ ଆସି ଛଟତି ଦର୍ଶନ ଦିଅ ଗୋ ମା ଖୋଲି କବାଟ ଉଠ ଉଠ ମା ମୋର ନକର ମଠ ମନ୍ଦାର ଫୁଲରେ ତୋର ବଡ଼ ଶ୍ରଦ୍ଧା ଫୁଲରେ ସଜାଇ ଦେବି ତୋହରି ମଥା ମଙ୍ଗଳ ଆରତି ମୋର କର ଗ୍ରହଣ ଜଗତ ଜନନୀ ମା ହୁଅ ପ୍ରସନ୍ନ ଅସ୍ଥିର ଚିତ ମୋହର ସ୍ଥିର ନୁହଁଇ ପୂଜାର ବିଧାନ ମୋତେ ଦିଅ ବତାଇ ତୋ ମନ୍ଦିର ଦ୍ୱାରେ ବସି ଭକତ ଜନ ତୋ ପାଦକୁ ଲୟ ରଖି କରନ୍ତି ଧ୍ୟାନ ମା ମା ଡାକିଉଚେ କରନ୍ତି ରଡ଼ି ସତେ କି ସମୁଦ୍ର ମାଡ଼ି ଆସେ ଲହଡ଼ି ମୋହର ମନର ଦୁଃଖ ଫେଡ଼ ଜନନୀ ଦିଅ ଗୋ ଅଭୟ ବର ମୋ ମନ ଜାଣି ଦୁଃଖ ଯନ୍ତ୍ରଣା ମା ମୁଁ ପାରୁନି ସହି ଏତେ ଏତେ ଦୁଃଖ ମୋତେ ଦିଅ କି ପାଇଁ ଦୁଃଖ ନଳରେ ମୁଁ ଯେ ହତାଶ ହୋଇ ରକ୍ଷା କର ମା ବୋଲି ତୋତେ ଡାକଇ ଦୁଃଖ ହାରିଣୀ ଗୋ ମା ତୁ ଜଗତେ ଦୁଃଖ କଷ୍ଟରୁ ଉଦ୍ଧାର କର ମା ମୋତେ ଦୁବସାତ କିରା ପିଞ୍ଛ ଧରି ତୋହର ଝାଡ଼ି କର ଘରୁ ରିଷ୍ଟ ଦୂର ମୋହରୁ ତୋର ଆଶୀର୍ବାଦ ପୁଷ୍ପ ନୀଳା ଶ୍ରୀଧର କେତେ କେତେ ବିପଦରୁ ହେଲା ଉଦ୍ଧାର ତୋର ସାତ ଦୁବ ନେଇ ମୋ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କର ମାତାଙ୍କୁ ସ୍ୱାମୀ ସନ୍ତାନକୁ ମୋର ଅମୃତ ଖୋଇ ରଖଲୋ ମା ତୁ ତୋ ପଣତ ଘୋଡ଼ାଇ ପରିବାରକୁ ମୋର କର ସୁଦୟା ସଦା କାଳେ ସହାୟ କୁଲ ମହାମାଇ ଗୁହାରି ଶୁଣ ଗୋ ମହିନ ବିନତି ମୋ ବାପାଙ୍କ ହୃଦୟରେ ଦିଅ ମା ଶକ୍ତି ତୋ ପାଦ ପଦ୍ମରେ ସଦା ଚିତ ମୋର ରହୁ ଅହି ସୁଲକ୍ଷଣୀ ହୋଇ ଦିନ ମୋ ଯାଉ ମହାମାଇ ପାଦ ତଳେ ଗଲି ଶରଣ ରକ୍ଷା କର ମା ମୁଁ ଶେଷ କଲି ଜଣାଣ ଜୟ ମା ମହାମାଇ।